हेलो दोस्तों, जय जगन्नाथ। ମୁଁ ୱେଲକମ୍ ମାଇ ଚ୍ୟାନେଲ୍ ଅମିତା ବ୍ଲଗ୍ସ। ଆପଣମାନଙ୍କୁ ମୋର ଏହି ଚ୍ୟାନେଲ୍ ଅମିତା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଭଞ୍ଜନଗର ଠାକୁରାଣୀ ଯାତ୍ରାର ମା ଠାକୁରାଣୀଙ୍କର ଆଗମନର ଆରମ୍ଭ ଆଜି ଦେଖିବା। କେମିତି ମାଙ୍କୁ ଆମେ ସ୍ୱାଗତ କରିଛେ ଓ ନେଇକି ଆସୁଛେ ତାହା ଦେଖିବା। ଚାଲନ୍ତୁ, ଆମେ ସବୁ ଆସିଛୁ ସାଙ୍ଗସାଥି ହୋଇ ଦେଖିବା ପାଇଁ। ରାତ୍ରି ପ୍ରାୟ 10ଟା ହେବ। ଦେଖନ୍ତୁ, ଆମର ସବୁ ସାହି ପଡ଼ୋଶୀ ଭାଉଜ ସମସ୍ତଙ୍କୁ ନେଇକି ଆସିଛୁ। ଚାଲନ୍ତୁ ଦେଖିବା ମାଙ୍କର ଜାଗା କେତେ ସୁନ୍ଦର ଭାବେ ମାଙ୍କର ସଜା ହେଇଛି। ଭଞ୍ଜନଗରକୁ ଦୁଲ୍ହନ ପରିକା ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକମାନେ, ପ୍ରବଳ ଭିଡ଼ ଦେଖିବା ପାଇଁ ମାଙ୍କର ଲଜ୍ର ସାହିର ଅଛି ଛାତ ଉପରକୁ। ଦେଖନ୍ତୁ ସେଠୁ ବାଣ ଫୁଟିବାର କେତେ ସୁନ୍ଦର ବାଣ ଯାକ ଦେଖାଯାଉଛି। ପୁରା ଚକମକ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କିଛି ବାଣ ଫୁଟିବାର ଜିନିଷ ମୁଁ ତାପରେ ଆଗକୁ ଦେଖେଇବି। ଉପରୁ ଦେଖନ୍ତୁ, ଛାତ ଉପରୁ ତଳଟା କେତେ ସୁନ୍ଦର ଦେଖାଯାଉଛି। କେମିତି ଲୋକମାନେ ଯାଉଛନ୍ତି। ଭଞ୍ଜନଗରର ଦେଖନ୍ତୁ କେତେ ସୁନ୍ଦର ଝୁଟି ଚିତା ବନା ହେଇଛି। ରୋଡ଼ ସାରା ପୁରା ଦୁଲ୍ହନ ଟାଇପର ସଜା ହେଇଛି। ମାଙ୍କୁ ସ୍ୱାଗତ କରିବା ପାଇଁ କେତେ ସୁନ୍ଦର ସାଜସଜା ଦେଖନ୍ତୁ। ଲୋକଙ୍କର ଭିଡ଼ ବଢ଼ିଲା। ଆମେ ଯାଇକି ତଳକୁ ପାଖରୁ ଦେଖିବାକୁ ଚାହିଁଲୁ। ମୁଁ ଛାତ ଉପରୁ ସବୁ ତଳକୁ ଆସିଗଲୁ। ଦେଖନ୍ତୁ ମାଙ୍କ ପାଖାପାଖି ଯାଇକି ପହଞ୍ଚିଲୁ। ସେଠି ଏତେ ପ୍ରବଳ ଭିଡ଼ ଲୋକଙ୍କର ଦେଖିକି ପୁରା ଆମେ ସାଇଡ୍ ହେଇଗଲୁ। ସାଇଡ୍ ହେଇକି ଆମେ ଦେଖୁଛୁ। ମୁଁ ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ ଗହଳି ଭିତରେ କେତେ ସୁନ୍ଦର ମାଙ୍କର କେତେ ଗୁଡ଼ାଏ ପ୍ରୋସେସନ୍ ଆସିବ। ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଯେତିକି ମୋ ଦେଇ ହେଇପାରିବ ମୁଁ ସେତିକି ଦେଖେଇବି। ଦେଖନ୍ତୁ ଗୋଟିଏ ଗୋଟିଏ ତ ଡେରି ହେଉଛି, ହେଲେ ବି ଗୋଟିଏ ପରେ ଗୋଟିଏ। ଦେଖନ୍ତୁ ଇଏ ଗୋଟେ ବାଣ, ଚକ୍ର ବାଣ। ଏତେ ବଡ଼ ଚକ୍ର ବାଣ, ଏତେ ସୁନ୍ଦର ସେ ଦୃଶ୍ୟ ଦେଖନ୍ତୁ। ମଝିରେ ଗୋଟିଏ ଲୋକ ବସିଛି। ଗୋଟିଏ ବାଉଁଶରେ ସେ ଚକ୍ର ବାଣକୁ ସେ ଧରିଛି। କେତେ ସୁନ୍ଦର ବି ଦେଖାଯାଉଛି। କେତେ ଆୟତନରେ ସେ ପୁରା ଘିରି ଘିରି ବୁଲୁଛି ଦେଖନ୍ତୁ। ସବୁ ଲୋକ ସାଇଡ୍ ହେଇଯାଉଛନ୍ତି। ବାଣ ନିଆଁ କାହା ଉପରେ ପଡ଼ିଯିବ। ସବୁ ସାଇଡ୍ ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ବାଣଟା ଲାଗିଲା। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିଥିବେ ତ ଦେଖିଥିବେ ନିଶ୍ଚୟ। ଦେଖନ୍ତୁ, ଆଉ ସାଇଡ୍ରେ ଯେଉଁ ବାଣ ଲଗା ହେଇଛି ସେଗୁଡ଼ାକୁ ଟିକେ ଟିକେ ଦେଖିଦିଅନ୍ତୁ। କିଛିଟା କିଛିଟା ଯାହା ମୁଁ ଆପଣମାନଙ୍କୁ ଦେଖାଉଛି। ତଳେ ଦେଖିବାର ବହୁତ ସୁନ୍ଦର ନିଆରା ଦୃଶ୍ୟ। ପୁରା ଧୂଆଁମୟ ହେଇଯାଉଛି ସବୁଆଡ଼େ ବାଣର ଧୂଆଁରେ, ଦାରୁ ଧୂଆଁରେ। ଦେଖନ୍ତୁ ଲୋକ ସବୁ ପଛକୁ ପଛକୁ ଖେଳି ଯାଉଛନ୍ତି। ନିଆଁ ପଡ଼ିଯିବ ଭାବିକି ସବୁ ଦୂରେଇ ଯାଉଛନ୍ତି। ଅନ୍ଧାର ରାତିରେ ସେ ଆଲୁଅ ରଙ୍ଗ ନୀଳ ବିଭିନ୍ନ ପ୍ରକାର ଆଲୁଅରେ ବହୁତ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ବାଣ, ନିଆଁ କେତେ ସୁନ୍ଦର ଦେଖାଯାଉଛି। ସେ ଦେଖନ୍ତୁ ଆରମ୍ଭ ହେଲା। ଫାଷ୍ଟରେ ଗୋଟେ ଆସିଲା, ଲେଖା ହେଇଛି ଦୁର୍ଗା ମାମାଲି ମେଲୋଡି। ଦେଖନ୍ତୁ ମୁଁ ସାଇଡ୍ରେ ଆପଣମାନଙ୍କୁ ଦେଖାଉଛି କିଛି କିଛି ଯାହା ଯାହା ମୋ ଦେଇ ହେଇପାରିବ ମୁଁ ଆପଣମାନଙ୍କୁ ଦେଖେଇବି।
ଏତେ ସୁନ୍ଦର ବାଜା ନାଚ ମନକୁ ମୋହି ହେଇଯାଉଛି ଦେଖିଲେ ପୁରା କେତେ ସୁନ୍ଦର ସେମାନେ ବଜାଉଛନ୍ତି। ଦେଖନ୍ତୁ ଏବେ ଦ୍ୱିତୀୟ ନମ୍ବର ପ୍ରୋସେସନରେ ଲାଇଟ୍ ନେଇକି ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରୋସେସନ୍ ଆସିବ। ଇଏ ତ ବାଣ ପଟୁଆର ଢୋଲ ବାଜା ୱେଲକମ୍ ନା ମାଙ୍କୁ କରାଯାଉଛି। ଦେଖନ୍ତୁ କେତେ ନାଚି ନାଚି ଆସିଲେଣି, କେତେ ନାଚ। ନିଜେ ଆସିଲେ ଦେଖିଲେ ହିଁ ଜାଣିପାରିବେ ଯେ ସେ ଦୃଶ୍ୟ କ'ଣ। ମୋବାଇଲରେ ବି ଏତେଟା ଆପଣମାନଙ୍କୁ ଦେଖିଲେ ଭଲ ଲାଗିବନି, ଯାହାକି ସେଇଦିନ ଆସି ଯେ ପହଞ୍ଚିଥିବ ସେ ମଜାଟା ଉଠେଇଥିବ। ବହୁତ ସୁନ୍ଦର ଜିନିଷ। ଭଞ୍ଜନଗର ସାରା ଖାଲି ହେଇକି ଯାଇକି ସବୁ ମେନ୍ ରୋଡ଼ରେ ସମସ୍ତେ ପ୍ରାୟ ଦେଖୁଥିଲେ, ତାର ମଜା ନଉଥିଲେ। ଇଏ ଗୋଟେ ପ୍ରକାର ନାଚ, ଭୂତ ନାଚ, ବାଘ ନାଚ, ଭୂତ ନାଚ, ଯିଏ ଯୋଉଟା ଯେତେ ସବୁ ପଢ଼ିପାରିଛନ୍ତି। ସୁନ୍ଦର ବାଘ ଆଉ ଭୂତ ନାଚ ଦେଖିଲେ। ଦେଖନ୍ତୁ କେତେଟା ଭୂତ, ଦିଟା ଭୂତ ଗୋଟେ ବାଘ। ତାପରେ ରଜା ରାଣୀ, ରାଣୀ ଦିଟା, ରଜା ରାଣୀ। ସେମାନେ ସବୁ ଆସିଛନ୍ତି, ଗୀତ ଗାଇ ବୁଲିକି ପ୍ରୋସେସନରେ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଯେତେ ସାଧୁ ବୃନ୍ଦ ମହିମା ଗାଦି ସେ କୋଉଠି କୋଉଠି ଡକା ହେଇଛି ସେମାନଙ୍କୁ।
ନାଚ କରୁଛି ଗୋଟେ କିନ୍ନର ନାଚ କରୁଛି। ଯେତିକି ପାରିବ ସେତିକି ସୁନ୍ଦର ଭାବେ ସଜେଇଛନ୍ତି। ମାଙ୍କର ଯାତ୍ରାଟା ବହୁତ ସୁନ୍ଦର କରାଯାଇଛି। ଦେଖନ୍ତୁ ସବୁ। ये भी गोटे बाजा विभिन्न जगार जिते सुंदर सुंदर बाजा अच्छी महिमा गति सब जिनस रखाई किन्नर मान भी तांकर जो नाच गीत देखते बाजा नंबर 7 रे देखते निया को धरिकी चक्र बुलिकी बहुत सुंदर भाव से मैंने नाच ये हनुमान मूर्ति बनाई बहुत सुंदर भाव से खेल प्रदर्शन कर निया को धरी नंबर 8 रे आ गोटे प्रकार प्रोसेसन आसला बहुत डेरी है से गाड़ी स्पीड रे पड़गला बहुत टाइम भी राति 1+ हो गला देखु एबे केमिति देवादेवींकर चित्र रे सजा सजाई से माने सब देखु केते सुंदर सुंदर कलाकृति देखुछन्ते माने सब लोक भिड़ कंट्रोल भी करुँच कालिका माँ भी बेश सब नाचुंट पर आसवे कालिका माँ भी आसवे ये देखो ये बेश पड़े रियल माँ भी आसवे पचर सुंदर से देवादेवी ये सब पढ़ी जहाँ देखिले पूरा आखि पूरा झलसी जाऊँ देखते गणेश केते सुंदर सुंदर सारे मेढ़ ता चारपटे जो चांदुआ पिंधि बहुत बड़ बड़ यहाँ गोटे जगार नृत्य करती ना से टाइप एतटा मन ना मोर
ସୁନ୍ଦର ସେ ମୁଣ୍ଡେଇକି ଯୋଉ ନାଚିକି ଆସୁଛନ୍ତି ଦେଖନ୍ତୁ କେତେ ସୁନ୍ଦର। ଆଉ ଗୋଟିଏ ବାଜା ଆସିଲା ନମ୍ବର 11 କେତେ ସୁନ୍ଦର ବାଜା ଗାଡ଼ି ଉପରେ କେତେ ସୁନ୍ଦର ବାଜା। ଆପଣମାନେ ତ ଦେଖିଲେ ବହୁତ ସୁନ୍ଦର ମାଆଙ୍କୁ କେମିତି ସ୍ୱାଗତ କରାହେଇଛି। ମା ଆସିକି ପହଞ୍ଚିଗଲେ ଭଞ୍ଜନଗରରେ। ଆପଣମାନେ ବି ସମସ୍ତେ ଆସିକି ଏ ଯାତ୍ରା ଦେଖନ୍ତୁ। 3 ବର୍ଷକୁ ଥରେ ଆମର ଏଠି ଯାତ୍ରା ହୁଏ। ଆସିଲେ ଦେଖିବେ ବହୁତ ସୁନ୍ଦର ଜିନିଷ। ମାଆଙ୍କୁ ବି ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ବି ଆପଣ ପାଇବେ। ଗୋଟେ ପ୍ରକାର ନାଚ। ମାଆଙ୍କ ସ୍ୱାଗତ ପାଇଁ ବହୁତ ଜାଗାରୁ ବହୁତ ନାଚ ଗୀତ ଯୋଉଟା ଯାହା ବି ସବୁ ଆସିକି ପହଞ୍ଚିଛି। ସମସ୍ତେ ତାର ମାଆଙ୍କର ୱେଲକମ୍ ପାଇଁ ଖୁସିରେ ସବୁ ଏନ୍ଜୟ କରୁଛନ୍ତି। ଭଞ୍ଜନଗର ତ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ସମସ୍ତଙ୍କୁ ୱେଲକମ୍ ରହିଲା, ଆସିବେ ମାଆଙ୍କର ଦର୍ଶନ କରିବେ ଆଉ ଦେଖିବେ ଠାକୁରାଣୀ ଯାତ୍ରା କେମିତି ସୁନ୍ଦର ପାଳନ ହୁଏ ସବୁ ଦେଖିବେ। ଦେଖନ୍ତୁ ସମସ୍ତେ କେତେ ଖୁସିରେ ନାଚୁଛନ୍ତି। ସେ ବାବାଜୀ ହଉ କି ଯୋଗୀ ହେଉ କି ଯାହା ବି ସମସ୍ତେ ନାଚୁଛନ୍ତି ମାଆଙ୍କର ସ୍ୱାଗତରେ। ଦେଖନ୍ତୁ କାଳିକା ମାଆଙ୍କର କେମିତି ନାଚି ନାଚି ଯାଉଛନ୍ତି। ଏଇଟା ଦେଖିଲେ ଏତେ ପୁରା ଭକ୍ତିଭାବ ଆସିବ। ଡର ବି ମୋତେ ବହୁତ ଡର ଲାଗେ। ମୁଁ ଆଗକୁ ତ ଜମା ଯାଏନି, ସାଇଡ଼ରେ ରହିକି ମୁଁ ଦେଖେ। ଭିଡ଼ିଓ ବି ବନେଇଛି, ମୁଁ ଜମା ଆଗକୁ ଯାଏନି। ଡର ବି ବହୁତ ଲାଗେ। ଏବେ ମା ଆସିକି ପହଞ୍ଚିଲେ। ଦେଖନ୍ତୁ ଆପଣମାନେ ସମସ୍ତେ ଆସିବେ, ମାଆଙ୍କ ଦର୍ଶନ କରିବେ। ମାଆଙ୍କ ଆଗମନ ହେଇଯାଇଛି, ମାଆଙ୍କୁ ନେଇକି ଯାଉଛନ୍ତି। ଦେଖନ୍ତୁ ସମସ୍ତେ ଆସିକି ମାଆଙ୍କ ଦର୍ଶନ